ଭିନ୍ନକ୍ଷମ ହେଲେ ବି ମନରେ ନାହିଁ ଅବଶୋଷ, ଦୃଢ଼ ମନୋବଳ ଆଗରେ ହାର ମାନିଛି ଅକ୍ଷମତା। ଉଚ୍ଚ ଶିକ୍ଷା ପାଇଁ ଇଚ୍ଛା ଥିଲେ ବି ଅର୍ଥ ସାଜିଛି ବାଧକ, ସରକାରୀ ସହାୟତା ଅପେକ୍ଷାରେ ଅସହାୟ ବାପା ମା। ସେ ଦିବ୍ୟାଙ୍ଗ, ତଥାପି ହାରିନି ତାଙ୍କର ମନୋବଳ, ନିଜେ ସକ୍ଷମ ହେବା ସହ ପରିବାର ପ୍ରତିପୋଷଣରେ କରିଛନ୍ତି ସହଯୋଗ। ଆମେ କହୁଛୁ ରାଜଧାନୀ ଭୁବନେଶ୍ୱରର ନୀଳାଦ୍ରି ବିହାର ହରେକୃଷ୍ଣ ନଗରର ଯିଏ ଯୁଧିଷ୍ଠିର ପ୍ରଧାନ ଓ ଯିଏ ଶ୍ରୀମତୀ ପ୍ରଧାନଙ୍କର ଭିନ୍ନକ୍ଷମ ଝିଅ ଯିଏ ଲକ୍ଷ୍ମୀ ପ୍ରଧାନଙ୍କ କଥା। ଜନ୍ମର ଲକ୍ଷ୍ମୀ ଭିନ୍ନକ୍ଷମ ହୋଇଥିବା ବେଳେ କିଛି କରିବାକୁ ସେ ଅନ୍ୟର ସାହାରା ନେଇଥାନ୍ତି, ତଥାପି ବି ଜୀବନ ଯୁଦ୍ଧରେ ହାରିନାହାନ୍ତି ଲକ୍ଷ୍ମୀ। ମହର୍ଷି ମହିଳା ମହାବିଦ୍ୟାଳୟରୁ ଯୁକ୍ତ ଦୁଇ ସାରିବା ପରେ ବର୍ତ୍ତମାନ ଲକ୍ଷ୍ମୀ ଛୋଟ ପିଲାମାନଙ୍କୁ ଟ୍ୟୁସନ୍ କରୁଥିବା ବେଳେ ବାପା ମାଙ୍କୁ ପରିବାର ଚଳାଇବାରେ ସାହାଯ୍ୟ କରୁଛନ୍ତି। ହେଲେ ଉଭୟ ବାପା ମା ଦିନ ମଜୁରିଆ ହୋଇଥିବା କାରଣରୁ ଅର୍ଥ ଅଭାବରୁ ଉଚ୍ଚ ଶିକ୍ଷା ପାଇଁ ଆଗକୁ ବଢିପାରୁନଥିବା ଲକ୍ଷ୍ମୀ କହିଛନ୍ତି। ମୁଁ ମେହେନ୍ଦି କରିବା ଜାଣିଛି, ଆଉ କମ୍ପ୍ୟୁଟର ବି ଶିଖିଛି, ସବୁ ଟ୍ୟାଲି କରିଛି, ଡାଟା ଏଣ୍ଟ୍ରି କରିଛି, ରିଟେଲ ମ୍ୟାନେଜମେଣ୍ଟ କୋର୍ସ କମ୍ପ୍ଲିଟ କରିଛି, PGDCA କୋର୍ସ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜବ୍ ମୁଁ କରିନି। ଗଭର୍ଣ୍ଣମେଣ୍ଟର ହଉ କି ପ୍ରାଇଭେଟର ଯେକୌଣସି ଜବ୍ ଗୋଟେ ହେଲେ ମୁଁ ବହୁତ ଖୁସି ହେଇଥାନ୍ତି। ଘର ପାଇଁ କିଛି ହେଲ୍ପ କରିବା ପାଇଁ ଚାହୁଁଥିଲି, କିନ୍ତୁ କିଛି ବି କରିପାରୁନି। ଆମର ଏମିତି ମାନେ ଏମିତି ସିଚୁଏସନ୍ ଦେଖି ଏମିତି ହ୍ୟାଣ୍ଡିକ୍ୟାପ୍ ବୋଲି ଆମକୁ କେହି ବି କାମରେ ବି କେହି ଆମକୁ ଇଚ୍ଛା ବି ରଖିବା ପାଇଁ ଚାହୁଁନାହାନ୍ତି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଇଏ କରୁଛି କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳିଲେ ବହୁତ ଖୁସି ହେଇଥାନ୍ତି। ସେ ଭଲ ପାଠ ପଢ଼ିବାରେ ତା'ର ଉଦ୍ଦେଶ୍ୟ ଅଛି, କିନ୍ତୁ ସେ ଜଣେ ଅକ୍ଷମ ଝିଅ, କିନ୍ତୁ ତା'ର ପାଠ ପଢ଼ାରେ ବହୁତ ସେ ସକ୍ଷମ, ତା'ର ଇଚ୍ଛା ବି ବହୁତ ଅଛି ଆଗକୁ ଯିବାକୁ। ନିଜେ ଟ୍ୟୁସନ୍ କରେ, କମ୍ପ୍ୟୁଟର ଶିଖିଛି, ତା ବାପା ମାଆ ତାକୁ କାଖେଇକି ଆସି କଲେଜରେ ପାଠ ପଢ଼ାନ୍ତି। ବହୁ ପରିଶ୍ରମ ଗରିବ ଘରର ଝିଅ, ତାକୁ ସରକାରଙ୍କ ତରଫରୁ ଯଦି କିଛି ପ୍ରଶାସନ ଦିଆଯାଆନ୍ତା କି ତାକୁ ଆର୍ଥିକ ସାହାଯ୍ୟ କରାଯାଆନ୍ତା, ତାହେଲେ ସେ ଝିଅଟି ବହୁତ ଆଗକୁ ଯାଇପାରନ୍ତା। ଅନ୍ୟପଟେ କେବଳ ଚାଉଳ 5 କିଲୋ ଓ ଭିନ୍ନକ୍ଷମ ଭତ୍ତା 700 ଟଙ୍କା ଛାଡ଼ିଦେଲେ ଲକ୍ଷ୍ମୀଙ୍କୁ ଅନ୍ୟ କୌଣସି ସରକାରୀ ସହାୟତା ମିଳିନଥିବା ଦେଖିବାକୁ ମିଳିଛି। ତେବେ ଏଭଳି ପରିସ୍ଥିତିରେ ପରିବାରକୁ ଆର୍ଥିକ ସହାୟତା ସହିତ ଲକ୍ଷ୍ମୀଙ୍କୁ ସରକାରୀ ଚାକିରି ଖଣ୍ଡିଏ ଯୋଗାଇ ଦେବାକୁ ବାପା ମା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ମାସକରେ ତ ଏମିତି ହେଲା, ହାତ ଭାଙ୍ଗିଗଲା, ହାତ ପରେ ଗୋଡ଼ ଭାଙ୍ଗିଲା, ଗୋଡ଼ ପରେ ହାତ ଆକା 2 ଥର ହେଇଗଲା। ତାପରେ ଟ୍ୟୁସନ୍ ଛାଡ଼ିଥିଲି, ଗୋଟେ ଛୁଆ ପଡ଼ିଗଲା, ତା ଉପରେ ସେ ହାତ ବି ଭାଙ୍ଗିଗଲା। ସେ ହାତ ଭାଙ୍ଗିଗଲା, ଆଉ ଥରେ ତାକୁ ମେଡ଼ିସିନ୍ କଲାଠୁ ତା'ର ପାଠ ବହୁତ ଲସ୍ ହେଲା। କଥାବେଳେ ସେ କଷ୍ଟ ମଷ୍ଟ ଏତେ ଦୂର ନେଲି ତାକୁ, ଆଉ ଏବେ ପଇସାପତ୍ର ହେଇପାରୁନି, ପଢ଼େଇ ପାରୁନି, ଘର ବି କରିପାରୁନି, ଆଉ ଏମିତି ହେଇକରି ପଢ଼ାଉଛି। ତାକୁ ଟିକେ ଖାଲି ଚାକିରି ଟିକେ ଦେଲେ ଭଲ ହୁଅନ୍ତା, ବହୁତ ଗରିବ ଲୋକ କେଉଁଠୁ କ'ଣ କରିବ କୁହନ୍ତୁ। ସେ କଥା କହିଲେ ଲୁହ ବାହାରି ପଡ଼ୁ ଚାକିରି, ବହୁତ କଷ୍ଟ। 3 ଥର ସ୍କୁଲଟି ଯିବି, ଟୁର୍ରେ ଯେଉଁ ଟେବୁଲ୍ରେ ବସେଇଦେବେ, ଟେବୁଲ୍ରେ ବସେଇଦେଲେ ଚାରିଟେ ପିଲା ବସିବେ। ମୁଁ ଖରାବେଳେ ତର ଯିବି, ଯେଉଁଠି କାମ କଲେ ଖରାବେଳେ ସାଇକେଲ ମାରିବି ଯିବି, ତାକୁ ଓହ୍ଲେଇବି, ପଦା କାଣିବି, ବିସ୍କୁଟ କି କ'ଣ ଟିକେ ଦେବି, ଖାଇବ, ଏକ ଯିବ, ଆଉ ଥରେ ନେଇକି ବସେଇବି ଟେବୁଲ୍ ଉପରେ, 4-4 ପିଲା ବସିବେ ନା, ଇଏ ଓହ୍ଲେଇ ପାରିବନି। ଦେଖନ୍ତୁ ତା ଅବସ୍ଥା କେମିତି, ଏତିକିଟି ଲମ୍ବା ଅଛି, ଆଉ ଏ କେମିତି ଓହ୍ଲେଇବ, ଟେବୁଲ୍ ଉପରେ ଓହ୍ଲେଇ ପାରିବନି। ମୁଁ ଏକା ଯିବି ଖରାବେଳେ, ଯେଉଁଠି କାମ କଲେ ଖରାବେଳେ ଯିବି, ତାକୁ ଓହ୍ଲେଇକି ଆଣିବି, ଆଣିକି ଆଉ ଧରେ ଯେଉଁ ଦୁଃଖ ସେ ଭଗବାନ ଜାଣନ୍ତି। ଚାକିରି ଫାକିରି ଟିକେ ହେଇଥିଲେ ଆମେ ଟିକେ ଭଲ ଚଳିଥାନ୍ତୁ। ଟ୍ୟୁସନ୍ ପଢ଼ାଉଛି, କେତେ ପଇସା ଏମିତି ହେଇଯାଉଛି, ସେ ରୋକୁନି ଆମକୁ ଦେଉଛି। ସେହିପରି ଯଦି କୌଣସି ସହୃଦୟ ବ୍ୟକ୍ତି ଭିନ୍ନକ୍ଷମ ଲକ୍ଷ୍ମୀଙ୍କୁ ସାହାଯ୍ୟ କରିବାକୁ ଚାହୁଁଥାନ୍ତି, ତେବେ ଆକାଉଣ୍ଟ ନମ୍ବର 143-202-101-000-853, IFSC କୋଡ୍ CORP00014-32 ମାଧ୍ୟମରେ ସହାୟତା ଯୋଗାଇ ପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।